ହ୍ୟାଲୋ ଗାଇସ୍, ମୁଁ ପ୍ରୀତି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆସନ୍ତୁ ଯିବା। ଆଜି ଆମର ଗଣେଶ ପୂଜାରେ ଦେଉଛନ୍ତି ଅରୁଆ ଅନ୍ନ। ଆସନ୍ତୁ, ଅରୁଆ ଅନ୍ନ ଖାଇଯିବା ଆସନ୍ତୁ। ଦେଖନ୍ତୁ, ଏବେ ଆମେ ରୋଡ଼କୁ ବାହାରି ଗଲୁ। ବେଶୀ ଦୂର ନାହିଁ, ପାଖ ବାଟରେ ଅଛି ଆମର। ଦେଖନ୍ତୁ, ସେଇଟା ଆମ ମେଢ଼। ଆଉ ସେଇଠି ଦେଖନ୍ତୁ, ସବୁ ଲୋକମାନେ ଠିଆ ହେଇଛନ୍ତି ଖାଇବା ପାଇଁ। ଦେଖନ୍ତୁ, ଆମେ ଯାଉଛୁ ଏବେ ଭୋଗ ଖାଇବା ପାଇଁ। ଦେଖନ୍ତୁ, କୁନି କୁନି ପିଲାମାନେ କେମିତି ଖାଉଛନ୍ତି। ମୁଁ ବି ଯେତେବେଳେ ଛୋଟ ଥିଲି, ମୁଁ ବି ବହୁତ ଏମିତି ଭୋଗ ଖାଇଛି। ବହୁତ ବଢ଼ିଆ ଲାଗେ। ଆମେ ଯେତେ ଦୂରକୁ ଯିବାକୁ ପଡ଼ୁନା କାହିଁ, ଆମେ ଯାଉ ଖାଇ। ହେଲେ ଆଜିକାଲି ପିଲାମାନେ ପାଖରେ ବି ଖାଇ ଆସୁନାହାନ୍ତି। ଜଣକୁ ନ ମିଳୁନି, ଦେଖ, ଇଏ ଦୁଇ ଦୁଇଟା ଧରିକି ପଳାଉଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଆମ ଗାଁର ବେହେରା ଏବଂ ସେଇ ସବୁ ଦେଖନ୍ତୁ, କମିଟି ପିଲା ସବୁ ବାଡ଼ା ବାଡ଼ି କରୁଛନ୍ତି ଏବଂ ଆମେ ଲାଇନ୍ରେ ଲାଗିଛୁ। ଦେଖନ୍ତୁ, ଲାଇନ୍ ବାଇ ଲାଇନ୍ ଯାଇକି ନିଆଯାଉଛି। ମୁଁ ଖଲି ଧରି ଦେଇଛି ଲକି, କାହିଁକିନା ମୁଁ ଭିଡ଼ିଓ କରୁଛି। ସୋ ଦେଖନ୍ତୁ, ଇଏ ହେଇଛି ଭାତଟେ ହେଇଛି ଆଉ କ'ଣ ହେଇଛି, ଡାଲିଟେ ବି ବୋଧେ ହେଇଛି। ହଁ, ଡାଲିଟେ ବି ହେଇଛି। ଦେଖନ୍ତୁ, ଏଇଠି ଡାଲି ଦିଆହେଉଛି। ଆଉ ଦେଖନ୍ତୁ, ଆଉ କ'ଣ ହେଇଛି। ଏପଟୁ ହେଉନି, ରୁହ, ମୁଁ ସେପଟୁ ବୁଲିକି ଯାଉଛି। ଦେଖନ୍ତୁ, ଆଉ ହେଇଛି ତରକାରୀ। ଦେଖନ୍ତୁ, ବୁଟ ଡାଲି ତରକାରୀ, ଖଟା, ଲୁଣ ଲଙ୍କା। ଇଏ ଅଛନ୍ତି କମିଟି ପିଲା ସବୁ, ବହୁତ ସାହାଯ୍ୟ କରୁଛନ୍ତି। ଏବେ ଆମେ ଭାତ ଧରିକି ଯାଉଛୁ, ଘରେ ଖାଇବୁ। ସେଇଠି ବହୁତ ଲୋକ ଥିଲେ ତ ଖାଇ ହେବନି, ତ ଆମେ ଘରକୁ ଯାଉଛୁ, ଘରେ ଥୋଇକି ଖାଇବୁ। ଦେଖନ୍ତୁ, ମୋ ପିହୁ ସେ ଶୋଇଥିଲା, ତ ତାକୁ ବି ଭୋଜି ନଦେଲେ ସେ ଆଉ ଘରେ ରଖେଇଦେବନି। ତ ତାକୁ ନେଇକି ମୁଁ ଯାଉଛି ଏବେ, ତା ପାଇଁ ବି ଆଣି ଦିଆଯିବ, ତାପରେ ସେ ଘରେ ଖାଇବ। ଭୋଜିକୁ ମୋ ଝିଅ ବହୁତ ପ୍ରିୟ ତାର। ଭୋଜି ଯାହା ବି ହେଇଥାଉ ନା କାହିଁକି, କିଛି ନ ଖାଇଲେ ବି ସୁଦ୍ଧା ସେ ଯାଇକି ତା ନିହାତି ଗୋଟେ ଖଲିରେ ତାକୁ ନିହାତି ଦରକାର। ସୋ ଯିଏ ଖାଇବ ସେ ଲାଇନ୍ରେ ଠିଆ ହେବ। ତ ପିହୁ ଖାଇବ, ତ ପିହୁକୁ ଲାଇନ୍ରେ ଠିଆ କରାଯାଇଛି। ଦେଖନ୍ତୁ, ସେ ଖଲି ଧରିକି କେମିତି ଆଗକୁ ଯାଉଛି। ଆଉ ସେ ଧରି ପାରିବନି ବୋଲି ମୁଁ ବି ତା ପଛରେ ଯାଉଛି। ଦେଖନ୍ତୁ, କେତେ ସ୍ତ୍ରୀ ଲୋକମାନେ ବି ଲାଇନ୍ରେ ଠିଆ ହେଇଛନ୍ତି। ଏବଂ ଦେଖନ୍ତୁ, ବିଚାରି କୁନି ଝିଅଟି ଧରି ପାରୁନି, ମୁଁ ଧରି ଦେଇଛି। ଏବେ ଆପଣମାନେ ଭାବୁଥିବେ, କ'ଣ ଭାତକୁ ଯେଉଁ ପାମ୍ପଡ଼? କାହିଁକିନା ମୋ କୁନୁ କେବଳ ଅଙ୍ଗନବାଡ଼ିରେ ହିଁ ଡାଲି ଖାଏ, ଆଉ ସେ ଘରେ ଡାଲି ଖାଏନି। ଆଉ ଯେଉଁ କେବଳ ପାମ୍ପଡ଼ ଆଉ ଭାତ ସେ ନିଜେ କହିଛି, ତ ସେ ମୁଁ ନେଇ ଦେଉଛି, ଆମେ ଖାଇବୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ ଜମା ବି କରିବା ପାଇଁ ଭୁଲିବେନି। Bye, thank you.